ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଆମେ ସକାଳୁ ସକାଳୁ ପଳେଇ ଆସିଛୁ ମର୍ଣ୍ଣିଂ ୱାକ୍ ପାଇଁ। ମର୍ଣ୍ଣିଂ ୱାକ୍ ସହିତ ଆମେ ଫୁଲ ବି ତୋଳୁଛୁ। ମୁଁ ଏଠି ଚାଲିକିରି ଆସି ଠିଆ ହେଇକି, ଠିଆ ହେଇଛି ଏଇଠି ଛାଇରେ। ତ ଯେହେତୁ ବହୁତ ସାରା ଖରା ହେଉଛି, ଦେଖନ୍ତୁ, 7ଟାରୁ ଏତେ ଜୋରରେ ଖରା ପଳେଇ ଆସିଲାଣି। ଆଉ ଏଠି ଆମ ରାମ ଭାଇ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ସେଇଠି ଅଛି ରାମ। ସେଠି ବସିକି ସେ ଫୁଲ ତୋଳୁଛି। କାଲି ଏତେ ଜୋରରେ ବର୍ଷା ହେଇଛି ଯେ ଟଗର ଗଛ ସବୁ ଭାଙ୍ଗି ପକେଇଛି। କେତେ ବଡ଼ ଟଗର ଗଛଟା ଭାଙ୍ଗି ଯାଇଛି। ରାମ ତ ତା ହାତ ପାଇଲାନି କନିଆରି ଗଛକୁ, ସେଥିପାଇଁ ସେ ଟଗର ଗଛରୁ ହିଁ ଫୁଲ ତୋଳୁଛି। ଆଉ ଫୁଲ ତୋଳିକି ଆମେ ନେଇକି ଯିବୁ ଏବେ। ନେଇକି ଗଲା ପରେ ବାକି ସବୁ ଭିଡ଼ିଓ କେମିତି କ'ଣ ହେଉଛି ଆପଣଙ୍କୁ ମୁଁ ଦେଖେଇବି। ମୁଁ ଆଜି ଅଫିସ୍ ଯିବି, ତ କ'ଣ ଖାଇଲି, କୁଆଡ଼େ ଗଲି, ତ ମୁଁ ଆପଣଙ୍କୁ ସବୁ ଆଜି ଦେଖେଇବି। ତ ଆପଣ ମୋ ସହିତ ଯୋଡ଼ି ହେବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କାହିଁକିନା ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି, ଭିଡ଼ିଓ ବିଷୟରେ କିଛି ନଲେଜ୍ ହିଁ ମୋର ନାହିଁ। ତ ଠିକ୍ ଅଛି, ଟ୍ରାଏ କରିବି ଆପଣମାନଙ୍କୁ ଭଲ ଲାଗିଲା ଭଳିଆ ଭିଡ଼ିଓ ବନାଇବା ପାଇଁ। ଗରମ ଦିନ ପାଇଁ ଚୁଟିର ଅବସ୍ଥା ଆଉ ନାହିଁ। ଯଦି ଆପଣଙ୍କ ପାଖରେ କିଛି ଚୁଟି ପାଇଁ କିଛି ସଲ୍ୟୁସନ୍ ଅଛି, ନିଶ୍ଚିନ୍ତ ବତାନ୍ତୁ କମେଣ୍ଟ ବକ୍ସରେ, କାହିଁକିନା ଚୁଟି ବହୁତ ସାରା ଉପୁଡ଼ୁଛି ଦେଖନ୍ତୁ। ଆଉ ମୁଁ ଯାହା ଜାଣିଛି ମୁଁ ସେୟାକୁ କହିବି ଆପଣମାନଙ୍କୁ, କେମିତି ଚୁଟି ହେୟାର ଗ୍ରୋଥ୍ ହେବ, କ'ଣ ହେବ। କିନ୍ତୁ ମୋତେ ଏବେ ଚୁଟିର କେମିତି ଯତ୍ନ ନିଆଯିବ। କାହିଁକି ଦେଖୁନ, ଭାଙ୍ଗି ସାରିଯାଇ କାହିଁ କାଜଲ ଫାଜଲ। ମୁଁ ଭାଙ୍ଗିଛି ମୁଁ? ସିଏ ତ ଆଗରୁ ଭାଙ୍ଗିଥିଲା। ତାଙ୍କ ଖାଇବା ଆସୁ ଆସୁକା ସେମାନେ ସବୁ ପଳେଇ ଆସିଲେ। ତମେ 2 ଜଣ କାହିଁ ବସିଲେ ସେଠି? ଏଇ ଦେଖ, ଆଉ ଆସିଗଲେ। ନିଅ। ପ୍ରତିଦିନ ସକାଳୁ ଏମିତି ପକ୍ଷୀମାନଙ୍କୁ ହଉ କି ପଶୁମାନଙ୍କୁ ହଉ, କିଛି ଖାଇବାକୁ ଦେବା ନିହାତି ଦରକାର, ବୁଝିଲେ? ଆସ ଆସ। ଦେଖନ୍ତୁ, ଆମର ବି ଆସିବେ। ଦେଖନ୍ତୁ କେତେ ସାରା ପାରା। ରାମର ମୋର ଯାଇଥିଲୁ, କେତେ ସାରା ପାରା ଆସିକି ଖାଇଲେ, ଦେଖିଲେ ଏଠି ଖାଇକି। କାହାର ତ ଭିଡ଼ିଓ ବନେଇବା କଥା ନୁହଁ, କିନ୍ତୁ ଦେଖେଇଲେ କାଳେ ଆପଣମାନେ ବି ଶିଖିକି କରିବେ, ସେଥିପାଇଁ ଭିଡ଼ିଓଟା ପୋଷ୍ଟ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ମାନେ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଖାଇବାକୁ ଦେଉଥିଲି, ମାନେ ସେମାନଙ୍କର, ସେମାନେ ବି ଗୋଟେ ଏମିତି ପ୍ରାଣୀ, ସେମାନଙ୍କର ବି ବୋଧେ ବିଶ୍ୱାସ ହୁଏନି। କେହି ଆସିବେନି। ମୁଁ ଯେତେବେଳେ ଦେଇ ଦେଇକି ପଳେଇ ଆସିବି, ସେମାନେ କେହି ଆସିବେନି। ଗୋଟେ ଦୁଇଟା ଆସିବେ, ଖାଇଲେ ଖାଇବେ, ନହେଲେ ଉଡ଼ିକି ପଳେଇବେ। ଦେଖନ୍ତୁ, ମାନେ ଗୋଟେ ଦୁଇଟାରୁ ଆଜି କେତେ ସାରା, ପ୍ରାୟତଃ ଛଅ ସାତଟା ଖଣ୍ଡେ ହେବେ। ତ ସେଇଟା ବହୁତ ବଡ଼ କଥା। ଏତିକି ଜଣଙ୍କୁ ଯଦି ଆମେ ଖାଇବାକୁ ଦେଇପାରୁଛେ ନା, ସବୁବେଳେ ତ ଆମେ ଦେଇପାରିବାନି, ବାସ୍ ତାଙ୍କର ଟିଫିନ୍ଟା ତ ହେଇଯିବ ସକାଳର। ତାପରେ ଲଞ୍ଚ, ଡିନର୍ ସେମାନେ ନିଜର ନିଜେ ସେ ତିଆରି କରିଦେବେ। ତାଙ୍କର ଯାହା ଇଚ୍ଛା ହେଉଛି ଖାଇବା ପାଇଁ। ସେମାନେ କ'ଣ ଆମ ପରିକା ରୋଷେଇ କରି ଖାଇପାରୁଛନ୍ତି କି? ସେଥିପାଇଁ ଆମେ ଯଦି ସେମାନଙ୍କୁ ଯଦି ଅଳ୍ପ ଅଳ୍ପ କିଛି ଖାଇବାକୁ ଦେଇଦେବା, ତ ସେମାନଙ୍କର ବି ପେଟ ପୁରିଯିବ। ବାକି ଦୁନିଆରେ ବହୁତ ସାରା ଖାଇବା ଅଛି, ସିଏ ନିଜେ ଖୋଜିକି ଖାଇପାରିବେ, କାହିଁକିନା ପାରାମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ମୋ ବ୍ରେକଫାଷ୍ଟ କରିବା ପାଇଁ। ଆଉ ମୋ ବ୍ରେକଫାଷ୍ଟରେ ଆଜି ଥିଲା ପୁରୀ ଆଉ ତରକାରୀ। ପୁରୀ ତରକାରୀ ମୁଁ, ରାନୀ, ରାମ ସମସ୍ତେ ମିଶିକି ଆରାମସେ ଖାଇ ଦେଇଥିଲୁ। ତାପରେ ମୁଁ ବାହାରି ପଡ଼ିଥିଲି ଅଫିସ୍। ଯେଉଁ ଭଳିଆ ଗରମ ହେଉଛି, କାମ କରିବାକୁ ଆଦୌ ଇଚ୍ଛା ହେଉନି। ତଥାପି ଏତେ ସାରା କାମ ଥିଲା, ସେ ଗରମରେ ବି କାମ କରିବାକୁ ପଡ଼ିଲା। ଏସି ଚାଲିଲେ କ'ଣ ହେବ? ଏସି ଚାଲିଲେ ବି ଗରମ ଦିନ ମାନେ ତ ଗରମ ହିଁ ହେବ ନା। ହଉ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଏବେ ଲଞ୍ଚ କରିବା। ଲଞ୍ଚରେ ଆଜି ମୋର ଥିଲା ଭାତ, ଡାଲି ଆଉ ଭଜା, କାହିଁକି ନା ଆଉ କିଛି କରି ହିଁ ହେଉନି। ସକାଳ ଟାଇମ୍ରେ ଏତେ ଜଲ୍ଦି ଉଠି ନିଜ କାମ ସାରି, ରୋଷେଇ କରି ଆସିକି ଖାଇଲା ବେଳକୁ ବହୁତ ସାରା, ବହୁତ ଟାଇମ୍ ଯାଉଛି ଭାରି, ବହୁତ ଟାଇମ୍ ବି ଲାଗୁଛି। ସେଥିପାଇଁ ସିମ୍ପୁଲରେ ଖାଲି ଭାତ, ଡାଲି, ସରି, ଭଜା ବି ହେଇଛି, ହେଇନି ଆଜି, ଭାତ, ଡାଲି, ଆଳୁ ଭର୍ତ୍ତା।